କାର୍ତ୍ତିକ ମାସ ଆରମ୍ଭ ହୋଇଗଲାଣି। ସକାଳୁ ସକାଳୁ ବାରିପଟକୁ ଯାଇ ଦେଖିଲି କଖାରୁ ଫୁଲ ହେଇଛି, ତ ତାକୁ ତୋଳିକି ଆଣିଲି ଏବଂ ମନେ ମନେ ଭାବିଲି ଯାଉଛି କଖାରୁ ଫୁଲ ପିଠଉଟେ ଆଜି କରିବି। ନମସ୍କାର, welcome କରୁଛି ଆପଣଙ୍କ ମୋ ଚ୍ୟାନେଲ୍ ସାନ୍ଭିକା ୱାର୍ଲଡ଼ରୁ। ଚାଲନ୍ତୁ ଆଜି କଖାରୁ ଫୁଲର ପିଠଉଟେ ବନେଇବା। ଦେଖନ୍ତୁ, ଏଇଠି ମୁଁ କିଛି କଖାରୁ ଫୁଲ ବାରିପଟୁ ତୋଳିକି ଆଣିଛି। ଏବେ ୟାକୁ ଭଲ ଭାବରେ ବାଛିଦେବା, ତାପରେ ତାକୁ ଭଲ ଭାବରେ ଧୋଇକି ରଖିବା। କଖାରୁ ଫୁଲ ପିଠଉ ଖାଇବାକୁ ବହୁତ ହି ସୁଆଦିଆ ଲାଗେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ନେଇଛି ଏଠି 2 ଚାମଚ ଚାଉଳ ଚୁନା, ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ, ଆଉ ବେସନ ମଧ୍ୟ ଏଠି ମୁଁ 1.5 ଚାମଚ ନେଇଛି। ତାପରେ ଲୁଣ, ହଳଦୀ, ଟିକିଏ ରସୁଣ ଏବଂ କଞ୍ଚା ଲଙ୍କାକୁ ଛେଚିକି ତା ଉପରେ ପକାଇଦେବା। ଆପଣ ଚାହିଁଲେ ଏକାଥରେ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଏହାକୁ ଭାତ କିମ୍ବା ପଖାଳ ସାଙ୍ଗରେ ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗିବ। ଏବେ ସେଇ ଫୁଲକୁ ସେଇଥିରେ ଗୋଳେଇ ଦେବା ଏବଂ ଗୋଟେ ତାୱାରେ ତେଲ ପକାଇ ସେଥିରେ ପକାଇଦେବା। ଫୁଲଟା ଟିକେ ଦୁଇପଟ ସାଇଡ଼୍ ଭଲ ଭାବରେ କଡ଼କଡ଼ିଆ ହେଲା ପରେ ତାକୁ କାଢ଼ିଦେବା। ଏବେ ଆମର କଖାରୁ ଫୁଲ ପିଠଉ ବନିକି ରେଡ଼ି ହେଇଯାଇଛି। ତେବେ ଆଜିର ମୋର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ।